डंगा फंगा पानी सब एकाथरे ना लोकटा देख से केते बड़ी सुखाई सब छड़े सब रखी जो देखियो ना मु केन रगुड़ बढ़िया बढ़िया सुकुआ मु कहली सुकुआ कथा मना कले ना से रबार दिन आनिबो मु कहली मो पय बड़ सुकुआ काटी नथबो कंटा नथबो से जो सुकुआ आनिथिले तम दियो रे एते लुणिया से सुकुआ लागुतला याडा आंबुल गुरा खट्टा लागलानी लुणटा अधिक जणा पडला हां कहला हो मो रबार दिन लेके से भल्लो सुकुआ बाबू तो भाई देखो तुम जाओ गाधे गुड इवनिंग समस्त मोर संध्या कम सर खीर चा पीवाई आज पूरा आसनी चा देखुचे को लाल चा ये मसे को देखते दिन राति खाली के गरम चा बिस्कुट सुकुआ पड़ा भाई अच्छे खोल दो टिके पर तरकारी के बर्तमान 9:30 हो गला तो आम खाइबू रोटी तैयारी होची से बाबू टाइम पास कर बसिक
ଗଛ ହେଲା ଗଛଟା ହଁ ହେଲା ବା କି ଗଛ କହିଲ ଦେଖି କି ଗଛ ନଡ଼ିଆ ଗଛ ନଡ଼ିଆ ଅଛି କି ଗଛ ନଡ଼ିଆ ଗଛ ଭାଇ ତାର ଦିଟା ପଇଡ଼ କରିଦବ ବଢ଼ିଆ ଲାଗୁଛି ଆଉ ହେଲା ଗଛ ଆଉ ଗଛଟା ଏମିତି ହବ କେମିତି ଗଛ ହେଲା ଏଇଟା ବାଦାମ ଏଇଟା ହେଲା ନଈ ଏଇଟା ନଈ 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 ହେଲା ଜାଣିଲି ଆଉ ମୋ ସ୍ୱାମୀ ଗୋଟେ ଆର୍ଟିଷ୍ଟ ଆଉ ଜାଣିଲି ଆଉ ବଢ଼ିଆ ହେଇଛି ଗଛଟା କିନ୍ତୁ ବଢ଼ିଆ ଲାଗୁଛି ପାହାଡ଼ ଇସ୍ ଭଲ ଲାଗୁଛି ମାନେ ସୂର୍ଯ୍ୟଟା ହେଇଠି ସୂର୍ଯ୍ୟ ନା ଚନ୍ଦ୍ର ନା ତାରା ସୂର୍ଯ୍ୟ ଏଇଟା ଗୋଟେ ଏଇଟା ଆମ ଘର ନା କବାଟ ଝରକା କରିଦିଅ ହେଲା ବା ଡଙ୍ଗା ଫଙ୍ଗା ପାଣି ସବୁ ଏକାଥରେ ନା ଲୋକଟା ଯାଇକି ଛାଡ଼ିବାକୁ ଯେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଯାହା ଯେତିକି ପାରିଲେ ଆପଣମାନଙ୍କୁ ସେୟା ତ ଆମର ତ ସେ ତରକାରୀ ଲାଉ ଚିଙ୍ଗୁଡ଼ି ତରକାରୀ ରୁଟି ଭାତ ମିଶେଇକି ରାତିରେ ଖାଇବି ରାତିରେ ଆଉ ଦେଖିପାରିବିନି ଆଜି ଭିଡ଼ିଓଟି ଏତିକି ହିଁ ଥାଉ ଫ୍ରେଣ୍ଡ ଯାହା ଯେତିକି ଭଲ ଲାଗିବ ଆପଣମାନଙ୍କୁ କାହିଁକିନା ଗୋଟେ ଛୋଟ ମୁଁ ଆପଣମାନଙ୍କୁ କହିଛି ସବୁ ବ୍ଲଗ୍ରେ ଯେ ମୁଁ ମାନେ କାହାକୁ ଆଣିନି ବ୍ଲଗ୍ରେ କାହିଁକିନା ସେଥିପାଇଁ ମୋତେ ପରମିସନ୍ ନାହିଁ ବାବୁଙ୍କର ଯେତେବେଳେ ବାବୁ ପରମିସନ୍ ଦେବେ ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍ରେ ସମସ୍ତଙ୍କୁ ଆଣିବି ମୋ ଫ୍ୟାମିଲି ତ ସେଥିପାଇଁ ମୁଁ ଆଣିନି ଆଉ ବ୍ଲଗ୍ଟି ଦେଖି ସାରିବା ପରେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଜି ଏତିକି ବ୍ଲଗ୍ ରଖୁଛି ଫ୍ରେଣ୍ଡ ବାଏ ଗୁଡ୍ ନାଇଟ୍।